କଳିଯୁଗରେ ତ୍ରୟୋଦଶତମ ପନ୍ଥ ଆରମ୍ଭ ହେବା ବିଷୟରେ ଜୀବନର ମାର୍ଗ ପୁସ୍ତକରେ ସ୍ପଷ୍ଟ ରୂପେ ଏହା ଲେଖାଯାଇଛି ଯେ ପରମେଶ୍ୱର କବୀରଜୀ କଳିଯୁଗକୁ ତିନୋଟି ଭାଗରେ ବିଭକ୍ତ କରିଛନ୍ତି। ପ୍ରଥମ ପର୍ଯ୍ୟାୟ ତାହାକୁ କୁହାଯିବ, ଯେଉଁ ସମୟରେ ପରମେଶ୍ୱର ଲୀଳା କରି ଚାଲି ଯାଇଛନ୍ତି। କଳିଯୁଗକୁ 5505 ବର୍ଷ ବିତିଯିବା ପରେ ମଧ୍ୟମ ପର୍ଯ୍ୟାୟ ଆରମ୍ଭ ହେବ। ଶେଷ ପର୍ଯ୍ୟାୟରେ ସମସ୍ତେ କୃତଘ୍ନ ହୋଇଯିବେ, କେହି ଭକ୍ତି କରିବେ ନାହିଁ। ସନ୍ତ ରାମପାଲଜୀ ମହାରାଜ, ଅର୍ଥାତ୍ ମୁଁ ସନ୍ତ ଗରୀବ ଦାସଜୀଙ୍କ ଦ୍ୱାଦଶ ପନ୍ଥରୁ ଆସିଛି। ସେହି ତ୍ରୟୋଦଶତମ ପନ୍ଥ ଏବେ ଚାଲିଛି। ସ୍ୱୟଂ ପରମେଶ୍ୱର କବୀରଜୀ ସଞ୍ଚାଳନା କରୁଛନ୍ତି। ଗୁରୁ ମହାରାଜ ସ୍ୱାମୀ ରାମଦେବ ନନ୍ଦଙ୍କ ଆଶୀର୍ବାଦରୁ ଏହା ସଫଳ ହେବ ଏବଂ ସାରା ବିଶ୍ୱ ପରମେଶ୍ୱର କବୀରଙ୍କ ଭକ୍ତି କରିବ। ଏବେ ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଏହା ସନ୍ତ ରାମପାଲଜୀ ମହାରାଜଙ୍କ ଜ୍ଞାନର ଅଂଶ ବିଶେଷ ମାତ୍ର। ଅଧିକ ଜାଣିବା ପାଇଁ ଡାଉନଲୋଡ୍ କରନ୍ତୁ ସନ୍ତ ରାମପାଲଜୀ ମହାରାଜ ଆପ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଚ୍ୟାନେଲ୍।